ଟି-20ର ସୁପର 8ର ପର୍ଯ୍ୟାୟରେ ଏବେ ସବୁଠୁ ବଡ଼ ଟେନସନ୍। ଗୋଟିଏ ପଟେ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ, ଯିଏ ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ଏବେ ସେମିଫାଇନାଲ ଦୌଡ଼ରେ ପଛେଇ ଯାଇଛି। ଆଉ ଅନ୍ୟପଟେ ଜିମ୍ବାୱେ, ଯିଏ କୌଣସି ବି ବଡ଼ ଦଳର ଖେଳ ବିଗାଡ଼ିବାରେ ମାହିର। ଆଜିର ମ୍ୟାଚ୍ ଭାରତ ପାଇଁ କେବଳ ଏକ ଖେଳ ନୁହେଁ, ବରଂ ଅସ୍ତିତ୍ୱର ଲଢ଼େଇ। କ'ଣ ଭାରତ ଫେରିବ ଫର୍ମକୁ ନା ଜିମ୍ବାୱେ କରିବ ଓଲଟଫେର? ଟପ୍ ଅର୍ଡର ସମସ୍ୟା ଓ ଅଭିଷେକଙ୍କ ଫର୍ମ। ବନ୍ଧୁଗଣ, ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଚିନ୍ତା ହେଉଛି ଟପ୍ ଅର୍ଡର। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଯେଉଁ ଅଭିଷେକ ଶର୍ମା ନିଆଁ ବର୍ଷାଉଥିଲେ, ପେଟ ସଂକ୍ରମଣ ପରଠାରୁ ତାଙ୍କ ବ୍ୟାଟ୍ ଯେମିତି ଶୋଇଯାଇଛି। ପଟିରେ ମାତ୍ର 15 ରନ୍। ସେପଟେ ତିଲକ ବର୍ମାଙ୍କ ଧୀମା ଷ୍ଟ୍ରାଇକ୍ ରେଟ୍ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦିଓ ଇଶାନ କିଶନ ଫର୍ମରେ ଅଛନ୍ତି, କିନ୍ତୁ ପାୱାର ପ୍ଲେରେ ରନ୍ ନ ହେବା ଦଳକୁ ବ୍ୟାକ୍କୁ ଠେଲି ଦେଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ବିଶ୍ୱର ନମ୍ବର ବିନା ଏକ ବ୍ୟାଟର ସୂର୍ଯ୍ୟକୁମାର ଯାଦବ 180 ରନ୍ ତ କରିଛନ୍ତି, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ତାଙ୍କ କ୍ୟାରିୟରଠାରୁ ବହୁତ କମ୍। ଧନ୍ୟବାଦ ଦେବାକୁ ହେବ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିବମ ଦୁବେଙ୍କୁ, ଯାହାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଭାରତ ଏପର୍ଯ୍ୟନ୍ତ ସମ୍ମାନଜନକ ସ୍କୋର କରିପାରୁଛି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ କେବଳ ମଧ୍ୟକ୍ରମ ଉପରେ ଭରସା କରିବ ଟିମ୍ ଇଣ୍ଡିଆ? ଏବେ ସବୁଠୁ ବଡ଼ ପ୍ରଶ୍ନ, ସଞ୍ଜୁ ସାମସନ ଖେଳିବେ କି? ଭାରତର ଟପ୍ ବିନା ତିନିରେ ସବୁ ବାମହାତୀ ବ୍ୟାଟର ଥିବାରୁ ବିରୋଧୀ ଦଳ ଅଫ୍ ସ୍ପିନରଙ୍କୁ ଲଗାଇ ରନ୍ ଗତି ରୋକିଦେଉଛନ୍ତି। ଏହି ସମସ୍ୟାର ସମାଧାନ ହେଉଛନ୍ତି ସଞ୍ଜୁ। ଯଦିଓ ସେ ଭଲ ଫର୍ମରେ ନାହାନ୍ତି, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ସୂର୍ଯ୍ୟଙ୍କୁ ନମ୍ବର 2ରେ ପଠାଇ ବ୍ୟାଟିଂ ଅର୍ଡରରେ କିଛି ଚମତ୍କାର କରିପାରେ। ଆଉ ହଁ, ଅକ୍ଷର ପଟେଲଙ୍କ ରିଟର୍ଣ୍ଣ ମଧ୍ୟ ଦଳକୁ ସନ୍ତୁଳିତ କରିବ। ଟି ଏକ ବ୍ୟବହୃତରେ ଖେଳାଯିବ, ଯେଉଁଠି ସ୍ପିନରଙ୍କୁ ସାହାଯ୍ୟ ମିଳିବ। ଜିମ୍ବାୱେର ସିକନ୍ଦର ରଜା ଓ ଗ୍ରେମ କ୍ରେମର ଭାରତକୁ ଅଡୁଆରେ ପକାଇ ପାରନ୍ତି। ତେଣୁ ସାବଧାନ ରହିବାକୁ ହେବ। ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? ସଞ୍ଜୁ ସାମସନଙ୍କୁ ଆଜି ସୁଯୋଗ ମିଳିବା ଉଚିତ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ କ୍ରିକେଟର ଏମିତି ତାଜା ଅପଡେଟ୍ ପାଇଁ ଆମକୁ ଫଲୋ କରନ୍ତୁ। ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।